ଆଜି ବନ୍ଧୁତ୍ୱ ଉପରେ ଏକ ସୁନ୍ଦର କାହାଣୀଟିଏ ଶୁଣିବା। ଅମିତ ଓ ରାହୁଲ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଦୁହେଁ ଦୁହିଁଙ୍କୁ ନ ଦେଖିଲେ ରହିପାରୁନଥିଲେ। ଦି ଜଣ ଦିନେ ସାଙ୍ଗ ହୋଇ ଜଙ୍ଗଲ ରାସ୍ତାରେ ଯିବା ସମୟରେ ଗୋଟେ ଭାଲୁକୁ ଭେଟିଲେ। ଅମିତ ଗଛ ଚଢ଼ା ଶିଖିଥିଲା। ସିଏ ରାହୁଲକୁ ଆଉ ନ ଦେଖି ନିଜେ ଆଗ ଗଛକୁ ଚଢ଼ିଗଲା। କିନ୍ତୁ ରାହୁଲ ତ ଗଛ ଚଢ଼ା ଶିଖିନଥିଲା। ସେ କ'ଣ କରିବ? ସେ ଜାଣିଥିଲା କି ଭାଲୁ ମୃତ ଲୋକଙ୍କୁ ଛୁଏଁ ନାହିଁ। ସେ ନିଜର ନିଶ୍ୱାସକୁ ବନ୍ଦ କରି ଗଛ ମୂଳରେ ମଲା ଲୋକଙ୍କ ଭଳି ପଡ଼ି ରହିଲା। ଭାଲୁ ଆସିଲା, ତାକୁ ଶୁଙ୍ଘିକି ପଳେଇଲା। ଅମିତ ଯେତେବେଳେ ବିପଦ ଟଳିଗଲା, ସିଏ ଗଛରୁ ଓହ୍ଲେଇ ଆସିକି ହସିକି ଥଟ୍ଟାରେ ରାହୁଲକୁ ପଚାରିଲା, ଭାଲୁ ତୋ କାନରେ କ'ଣ କହିଲା? ରାହୁଲ ସେଠୁ ହସିକି ଉତ୍ତର ଦେଲା, ଭାଲୁ କହିଲା, ଯିଏ ବିପଦ ସମୟରେ ଏକୁଟିଆ ଛାଡ଼ିକି ପଳାଏ ସେ ତୋର ସତ ବନ୍ଧୁ ନୁହେଁ। ଯିଏ ବିପଦ ସମୟରେ ତୋର ସାଥ ଦିଏ ସେ ହେଉଛି ତୋର ପ୍ରକୃତ ବନ୍ଧୁ। ବନ୍ଧୁ ସେ ନୁହେଁ ଯିଏ ସବୁବେଳେ ହସାଏ। ବନ୍ଧୁ ସିଏ ଯିଏ କାନ୍ଦିବା ବେଳେ ହାତ ଧରି ସାହସ ଦିଏ। ସତ ବନ୍ଧୁତ୍ୱ କେବେ ସମୟ ସହିତ ବଦଳେ ନାହିଁ, ବରଂ ସମୟ ସହିତ ତାହା ମଜବୁତ ହୋଇଯାଏ। ହାପି ଫ୍ରେଣ୍ଡସିପ୍ ଡେ। ଜୟ ଜଗନ୍ନାଥ।